कांधरे धरी सवारी कई कई कांदे जाई सुंदरी लो बाप घर छाड़ी जीव बोली बाप घर छाड़ी जीव बोली जाई जाए लो Hey.
कौन बस भाव गाँ घर कथा मन पड़ ची झी जन्म तो पर घर आप घर स्नेह ममता कौ झीपे झी जन्म परा पर घर को ये विधि विधान को किए आन कर झी बो को ना पारि कर झील जमा देखने लुह निगाड़ू तो निगाड़ू तु नहीं जा मा तु नहीं जा पारिकुद गड़ पर पाखे आसला चुप है बस घड़ी लगे कहीं चलिया पानी देखी डर लगे କେମିତି ତମେ ମୋତେ ଡରିଆ ଭିତରେ ଠେଲି ଦେଇ ଏ କଥା ପଚାରୁଛ ଏତେ ସ୍ନେହ ଆଦରରେ ବଢେଇଛ କଣ ଏଇ ଦୋଷ ଦେଖିବା ପାଇଁ ଏଇ ସରି ଦେଖିବା ପାଇଁ କଣ ଦେଖି ତମେ ଏମିତି ହେଲ ବାପା କଣ ଦେଖି ତମେ ଏମିତି ହେଲ ଆରେ କୋଉ ବାପ କଣ ତା ଝିଅର ବରଘର ବାଛିଆରେ ଭୁଲ କରେ ନା ତା ଅମଙ୍ଗଳ ଚିନ୍ତା କରେ ନିଜେ ନ ଜାଣିଲା ଯାଏ କିଛି ବିଶ୍ୱାସ କରିପାରିବୁନି ତୁ ରେ ବାପ ଉପରୁ ବିଶ୍ୱାସ ଟିକେ କହରାନାଲ ଯାଇ ତାହେଲେ ଦୁନିଆର ସବୁ ଝିଅମାନେ ତାଙ୍କ ବାପା ଉପରେ ବିଶ୍ୱାସ ହରାଇ ଦେବେ ବାପା ମୁଁ ସେମିତି କହୁନି ବାପା ସେମିତି ଭାବୁନି ମୁଁ ଖାଲି ଭାବୁଛି ସେଇ କଥା ଯୋଉ ଯାଇ ନିଜ ଛାଇକୁ ଦେଖି ଡରି ଯାଉଥିଲା ବିଜୁଳି ଘଡ଼ଘଡ଼ି ମାରିକି ବୋଉର ପଣସ ତଳେ ଲୁଚି ଯାଉଥିଲା ବତାସ ଆସିଲେ କବାଟ ଖେଳି ଦଉଥିଲା ସାଳିଆ ନଈରୁ ଆଣ୍ଠିଏ ପାଣିରୁ ତଳକୁ ଯାଉନଥିଲା ସେ ଯାଇକି ତମେ ସମୁଦ୍ର ପରି ଚିଲିକା କେମିତି ପାରି କରେଇବ ବାପା କେମିତି ପାରି କରେଇବ ତୋର ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନି ରେ ମା ଫେଳକୁ ବେଳେ ତୋ ବାପ ତୋ ପାଖରେ ଛୋଟ ହେଇଯାଉଛି ହେଲେ ମୁଁ ସତ କହୁଛି ରେ ମା ମୁଁ ଯାହା କରୁଛି ତୋ ମଙ୍ଗଳ ପାଇଁ ତୋ ଭଲ ପାଇଁ ତମେ ସେଠି ପୂଜା ପାଇବ ମା ବାପା ବୋଉଙ୍କ ନାଁ ରଖିବ ବାଣପୁରର ଟେକ ରଖିବ ନୂଆ ସଂସାର ଗଢିବାକୁ ଯାଉଛ ଯେତେବେଳେ ପଛ କଥା ସବୁ ଭୁଲି ଯା ପାଣିରେ ଖାଲି ପାରି ହଉଛି ବୋଲି ତୋର ଡର ମଜୁଛି ରେ ମା କଣ ହବ ଝିଅ ଜନ୍ମ ପରା ପର ଘରକୁ ତାକୁ କଣ ଘରେ ରଖିହବ ସେ ପାଣି ହଉ କି ପାହାଡ଼ ହଉ କୋଉଠିକି ତ ବିଦା ହେଇକି ଯାଇଥାନ୍ତୁ ଭୁଲି ଯା ମା ଭୁଲି ଯା ସେ ଗାଁ ଘର କଥା ସବୁ ଭୁଲି ଯା ଯୋଉ ଦାଗ ଅଲିବା ଯୋଉ ସ୍ୱପ୍ନ ଅପାସରା ଯୋଉ ବେଦନା ଅକୁହା ତାକୁ ଯେତେ ଚାପି ରଖିଲେ ବି ସେ ଚାପି ରଖୁନି ବାପା କେମିତି ଭୁଲିଯିବି ତମ ମନରେ ଯଦି ଏତେ କଥା ଥିଲା ତାହେଲେ ତମେ ମୋତେ ଜନ୍ମ ଦବା ଆଗରୁ ଏତୁଡ଼ି ଶାଳରେ ଚଣ୍ଟି ଯିବି ମାରି ଦେଇଥିଲେ ଭଲ ହେଇଥାନ୍ତା ଯାଇ ଆମେ ତତେ ପାଇବା ପାଇଁ ତୋ ବୋଉ ମୁଁ କେତେ ଦିନ ଦେବତା ପୂଜା କରିଛୁ ଏ କଥା କେହି ନ ଜାଣିଲେ ବି ସେ ମା ଭଗବତୀ ଜାଣିଛି ମା କେବେ କଣ ତାର ମଙ୍ଗଳ କରେ ମୁଁ ସେ କଥା କହୁନି ବାପା କି ମୋର ମଙ୍ଗଳ ଅମଙ୍ଗଳ କଥା ଚିନ୍ତା କରୁନି ମୁଁ ଖାଲି ଭାବୁଛି ଗୋଟେ ଝିଅକୁ ବୁଝେଇବା ଆଗରୁ ତା ମନ